ମା'ଙ୍କ ଆଗମନରେ ଝଲସୁଛି ରାଜଧାନୀ ଭୁବନେଶ୍ୱର ଏବର୍ଷ ପାର୍ବଣରେ ସବୁଠି ସୁସଜିତ ଆଲୋକ ତୋରଣ ଆକର୍ଷଣର କେନ୍ଦ୍ର ପାଲଟିଥିବା ବେଳେ ଅନ୍ଧାର ଜାତୀୟ ରାଜପଥ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛି ଦୁର୍ଗାପୂଜା ଯୋଗୁଁ ଭୁବନେଶ୍ୱରରେ ଭିଡ଼ ବଢ଼ିବାକୁ ଯାଉଛି ଏହାରି ମଧ୍ୟରେ ଖଣ୍ଡଗିରି ଫ୍ଲାଏଭର ସମ୍ପୂର୍ଣ୍ଣ ଅନ୍ଧାର ମଧ୍ୟରେ ରହିଛି ଖାଲି ସେତିକି ନୁହେଁ ବରଂ ବରମୁଣ୍ଡା ନୟାପଲ୍ଲୀ ଫ୍ଲାଏଭର ମଧ୍ୟ ସମାନ ଅବସ୍ଥା

ମାଆଙ୍କ ଧରାବତରଣ ପାଇଁ ସବୁଠି ବର୍ତ୍ତମାନ ଲିଚୁ ଲାଇଟ୍ ଠୁ ଆରମ୍ଭ କରିକି ବିଭିନ୍ନ ଆଳୋକମାଳାରେ ତୋରଣମାନ ସବୁ ଝଲ ଛୁଟୁଛି କିନ୍ତୁ ୟା ଭିତରେ ବଡ଼ ସମସ୍ୟା ପାଲଟିଛି ବରମୁଣ୍ଡା ହେଉ ବା ଖଣ୍ଡଗିରି ହେଉ ତା'ର ଫ୍ଲାଏଭର୍ ଫ୍ଲାଏଭର୍ ଉପରେ ଗୋଟେ ହେଲେ ବି ଲାଇଟ୍ ନାହିଁ ଆଉ ସବୁ ଫ୍ଲାଏଭର୍ ବର୍ତ୍ତମାନ ଅନ୍ଧାର ରହିଛି ମୁଁ ଆପଣଙ୍କ ଚିତ୍ର ପ୍ରଥମେ ଦେଖାଇ ରଖିବା ପାଇଁ ଚାହିଁବି ଇଏ ହେଉଛି ଖଣ୍ଡଗିରି ଫ୍ଲାଏଭର୍ ଉପରର ଚିତ୍ର ଯେଉଁଠି ବିଭିନ୍ନ ଆଲୋକମାଳାରେ ତଳ ରାସ୍ତା ସଜାଯାଇଛି ଯେହେତୁ ମା'ଙ୍କ ଆଗମନ ରହିଛି ନବରାତ୍ରି ଚାଲିଛି କିନ୍ତୁ ୟା ଭିତରେ ଏଇ ଫ୍ଲାଏଭର ଉପରେ ରହିଥିବା ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ବନ୍ଦ ରହିଛି କେବଳ ବରମୁଣ୍ଡା ବା ଖଣ୍ଡଗିରି କଥା କହୁନି ଖଣ୍ଡଗିରି ସହିତ ବରମୁଣ୍ଡା ଫ୍ଲାଏଭର ମଧ୍ୟ ସମାନ ଅବସ୍ଥା ତା' ସହିତ ନୟାପଲ୍ଲୀର କିଛି ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି ଅର୍ଥାତ୍ ଯେତେବେଳେ ପୂଜାକୁ ନେଇକି ସୁରକ୍ଷାକୁ ନେଇକି ଅଧିକ କଡ଼ାକଡ଼ି ବୋଲି ପ୍ରଶ୍ନ ଉଠୁଛି ସୁରକ୍ଷା ଭିତରେ ଆଲୋକ ବା ଲାଇଟ୍ ଯେତେ ପର୍ଯ୍ୟନ୍ତ ନ ରହିବ ସେତେ ପର୍ଯ୍ୟନ୍ତ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ଏହିଭଳି ଲାଇଟ୍ ନ ରହିବା ପୂଜା ସମୟରେ ଏମିତି ଲାଇଟ୍ ନ ରହିବା ଗୋଟେ ସୁରକ୍ଷା ଗୁଣ କି ଆଉ ଏକ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି କାରଣ ଲାଇଟ୍ ନଥିଲେ ଚୋରି ଡକାୟତି ରବରି ଯେଉଁଟା କହୁଛେ ତାକୁ ବଢ଼ିବାର ମଧ୍ୟ ଅଧିକ ସମ୍ଭାବନା ରହିଛି ଆଉ ଇଏ ଚିତ୍ର ବୟାନ କରୁଛି ଯେ ଏଇ ରାସ୍ତା କେତେ ଅସୁରକ୍ଷିତ ହୋଇପଡ଼ୁଛି କାହିଁକିନା ଯେତେବେଳେ ଲାଇଟ୍ ନ ରହିବ ସେତେବେଳେ ହିଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଲୋକମାନଙ୍କୁ ଇଏ ଯଦି କହିବା ପୁରା ଫ୍ଲାଏଓଭରର পূৰা পাৰ্শ্বতু আপোনালোক দেখু পূৰা পাৰশ্বাযি অৰ্থাৎ উভয় পাৰশ্ব ডাণ পাট বা পাৰশ্বুইট পাৰশ্বি লাইট বন্দ ৰ কেৱল খণ্ডগিৰি ৰ ফ্লাইঅভৰ চিত্ৰ এয়া নোহোৱা বৰং বৰমুণ্ডা কথা কয় তাৰ সৈতে নয়াপুলী অঞ্চল কথা কয় তথাপি যেতিয়া এন এচ ওপৰৰ কথা যাইট নৰোঁ তাৰ সুৰক্ষা ব্যৱস্থা কেমি ৰকেই বৰ প্ৰশ্নব সৃষ্টি হৈছিল কাৰণ